ସିଟ୍ କଣ ଦେଇଥିଲା ଆଜି କହିଲେ ଟିକେ ଦୋ ଫୋର୍ ଯୋଉ ସେ କଣରେ ପଡ଼ିଥିଲା ମଝିରେ ସେ ଯୋଉଟା ମଝିରେ ରିପେୟାର ହେଲା ଚଷମା ଆଣିବା ଆସିଥିଲେ ସବୁ ପିଲାଙ୍କର ସେପଟେ ପଡିଲା 172 ଏବେ ଆଉ ଦୁଇଟା ଗାଡି ନେଇକି ତଳୁ କାଇଁ କାଢିବେ ରେ ଭାଇ, ପାଗଳ ଲାଗଲ ଭାଇ, କିଏ କହିଲା ତଳୁ କାଢିବ ଭାଇ? ତଳୁ କାଇଁ କାଢିବେ, ଛୁଆଟା ଜାଣିନି ଆଇଛି ଭୂତ ରହିବ, ଭୂତ ମ୍ୟାଗାଜିନ ଭୂତ ରହିବ, ମ୍ୟାଗାଜିନ ଗୋଟେ ପରମିଶନ ଆଣ ଯେ ତମକୁ ପରମିଶନ ଦେଇନି, ସେ କହିବା ୟାକୁ ହ୍ୟାଣ୍ଡ ଓଭର କରିନି, ଯୋଉ ଇଡ଼କୋ କ'ଣ ଇଡ଼କୋ ନା କିଏ, ତମେ ସେଟା ଗଭର୍ଣ୍ଣମେଣ୍ଟ ମାଗ ଯେ ପିଲା ଅଧିକ କାର୍ଡ ହେଇଛି, ତମେ ପରମିଶନ ଦିଅ ବୋଲି ଉପର